ସେ ରସକୁ ନେଇକି ଆପଣ ଖାଇଲେ ଜିଭ ଘା ଭଲ ହେଇଯିବ। ଏଇଟା ଆୟୁର୍ବେଦିକ ଚିକିତ୍ସା ରହିଛି। ଜିଭ ଘା ହେଲେ ଏଇଟା ପିଆଶାଳ ଗଛ ଅଛି। ପିଆଶାଳ ଗଛର ତାର ରସ ଦେଖନ୍ତୁ, ତାର ରସ କାଢ଼ିକି ଆପଣମାନେ ନେଇକି ଯଦି ଖାଇବେ, ପିଇଲା ପରେ ଏଇଟା ନିହାତି ଆପଣଙ୍କ ଜିଭର ଯେଉଁ ଘା ରହିଛି ତାହା ଛାଡ଼ିଯିବ। ଏଇଟା ଆୟୁର୍ବେଦିକ ଚିକିତ୍ସା। ଦେଖନ୍ତୁ ପିଆଶାଳ ଗଛ, ପିଆଶାଳ ଗଛର ତାର ରସକୁ କଢ଼ାଯାଉଛି। ଏମାନେ ସବୁ ଜାଣିଛନ୍ତି, ଏମାନେ ସବୁ ଦେଖନ୍ତୁ ପୁରା ଆୟୁର୍ବେଦିକ ଚିକିତ୍ସା ପୁରା। ଦେଖନ୍ତୁ ଏ ରସଟା ନେଇକି ଆପଣ ପିଇଲେ ଜିଭ ଘା ଛାଡ଼ିଯିବ। ସବୁ ଏମାନେ ଖାଉଛନ୍ତି କେମିତି। ପିଆଶାଳ ଗଛକୁ ହଣା ହେଇଛି, ହାଣିଲା ପରେ ତାର ରସ ବାହାରିବ। ସେ ରସକୁ ନେଇକି ଆପଣ ଖାଇଲେ ଜିଭ ଘା ଭଲ ହେଇଯିବ। ଏଇଟା ଆୟୁର୍ବେଦିକ ଚିକିତ୍ସା ରହିଛି, ବହୁ ପୁରାତନ ଚିକିତ୍ସା ଏଟା। ନିଶ୍ଚିତ ଜିଭ ଘା ଭଲ ହେଇଯିବ। ଦେଖନ୍ତୁ ରସକୁ ସଂଗ୍ରହ କରାହେଉଛି, ତା ଗଣ୍ଡିରୁ ରସ ସଂଗ୍ରହ କରାହେଉଛି। ସେ ରସକୁ ନେଇକି ଆପଣ ପିଇ ପାରିବେ। କଷା ଲାଗିବ କିନ୍ତୁ ଦେହ ଭଲ ହେଇଯିବ, ଜିଭ ଘା ଭଲ ହେଇଯିବ। ଜିଭ ଘା ପାଇଁ ନିଶ୍ଚିତ ଆୟୁର୍ବେଦିକ ଚିକିତ୍ସା ଏଇଟା। ପିଆଶାଳ ଗଛର ରସକୁ ଆପଣ ପିଇ ପାରିବେ, ଏମିତି ଭାବରେ ନେଇକି ପିଇପାରିବେ, ଜିଭ ଘା ଭଲ ହେଇଯିବ। କୌଣସି ମେଡ଼ିସିନ ଖାଇବା ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ଆୟୁର୍ବେଦିକ ଚିକିତ୍ସା, ଦେହ ପାଇଁ ବହୁତ ଭଲ। ଦେଖନ୍ତୁ ଜିଭ ଘା କେମିତି ଆରୋଗ୍ୟ କରାହେଉଛି ପିଆଶାଳ ଗଛ ରସରୁ। ଦେଖନ୍ତୁ ଏ ପିଲାର ଜିଭ ଖରାପ ଅଛି, ସେ କେରକ ପିଇବ। ଦେଖନ୍ତୁ ଏ ରସକୁ କେମିତି ପିଇବ। ଦେଖନ୍ତୁ ଛୁଆର ଜିଭ ଖରାପ ଅଛି, ରସକୁ କେମିତି ପିଉଛି। ଦେଖନ୍ତୁ ରସକୁ କେମିତି ପିଉଛି। ତାର ଜିଭ ଖରାପ ଅଛି, ରସକୁ ପିଉଛି। ଦେଖନ୍ତୁ ତା ଜିଭ ଘା ଭଲ ହେଇଯିବ ଏ ରସ ପିଇଲେ। ଦେଖନ୍ତୁ ପିଆଶାଳ ଗଛର ରସକୁ ପିଉଛି ଏ ପିଲା, ପିଉଛନ୍ତି ଆଉ ତାଙ୍କ ଜିଭ ଘା ଭଲ କରୁଛନ୍ତି। ଦେଖନ୍ତୁ କେମିତି ସବୁ ପିଆଶାଳ ରସ ପିଉଛନ୍ତି ଆଉ ଜିଭ ଘା ଭଲ କରୁଛନ୍ତି। ସଂଗ୍ରହ କରିକି ପିଆଶାଳ ଗଛରୁ ରସ ସଂଗ୍ରହ କରିକି ପିଉଛନ୍ତି ଆଉ ଜିଭ ଘା କେମିତି ଭଲ ହେଇଯାଉଛି। ଆୟୁର୍ବେଦିକ ଚିକିତ୍ସା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଆୟୁର୍ବେଦିକ ଚିକିତ୍ସା। ବାସ୍, ଛୁଆମାନେ ଦେଖନ୍ତୁ କେମିତି ଖାଉଛନ୍ତି, ଜିଭ ଘା ଭଲ କରୁଛନ୍ତି। ଜଙ୍ଗଲୀ ପାଖର ଛୁଆ ଏମାନେ, ସବୁ ଜଙ୍ଗଲୀ ଛୁଆ ଏମାନେ। ତାଙ୍କ ଦେହକୁ ଏମିତି ସୁସ୍ଥ କରୁଛନ୍ତି, ମେଡ଼ିସିନ ନ ଖାଇକି ଆୟୁର୍ବେଦିକ ଚିକିତ୍ସାରେ ଦେହକୁ ସୁସ୍ଥ କରୁଛନ୍ତି। ସମ୍ପୂର୍ଣ୍ଣ ଆୟୁର୍ବେଦିକ ଚିକିତ୍ସା, କୌଣସି ଅସୁବିଧା ନାହିଁ। ଦେଖନ୍ତୁ ଦେହ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଆପଣମାନେ ଦେଖନ୍ତୁ, ଆପଣମାନେ ବି ମଧ୍ୟ ଘରେ ଏଇଟା କରିପାରିବେ ଆଉ ଜିଭ ଘା ଭଲ କରିପାରିବେ। ଆଉ ନୁହେଁ। ପିଆଶାଳ ତା କ୍ଷୀର ଖାଉଛନ୍ତି, ପିଆଶାଳ ତା ଅଠା ଖାଉଛନ୍ତି। ଏଟା ପାଟିରେ ଜିଭ ଘା ହେଲେ ଭଲ ହେଇଯିବ। ତାର ଖାଉଛନ୍ତି ପିଆଶାଳ ଅଠାର ତା ଇଏଟା। ଦେଖନ୍ତୁ ଜିଭ ଭଲ କରିବ, ଘା ଭଲ କରିଦେବ। ଏବେ କେନ ଲାଗୁଛି ସାର୍? ରଖିଦେ ତ ତାର। ଭଲ ଲାଗୁଛି। ଏଟା କଷା ଜିନିଷଟା ଆଉ କଷା ଜିନିଷଟା। ଜିଭ ଘା ଛାଡ଼ି ଦେଉଛି, ଛାଡ଼ିଯିବ। ଏଟା ମାନେ ଜିଭ ପାଇଁ ଭଲ। ଜିଭ ଘା ପାଇଁ ଭଲ। ଜିଭ ଘା ନୁହେଁ, ଜିଭର ଯଦି କିଛି ହେଇଥାଏ ରୋଗ, ଜିଭ ପାଇଁ ବହୁତ ଉପକାର। ଜିଭ ଘା, ଜିଭର ତ ଘାଟା ହବ ଆଉ ସବୁ ନାଇଁ। ମୋ ଘା ନୁହେଁ, ମୋର ତ ଘା ହେଇନଥିଲା। ମୋ ଜିଭଟା ମୁଁ ଖାଇପାରୁନଥିଲି, ପାଟି ପୋଡ଼ୁଥିଲା ଟୋଟାଲି। ଓଇ।